ପରିବେଶ ସୁରକ୍ଷା ଜୀବନ ରକ୍ଷା, ସୁସ୍ଥ ରହିବାର ବାଟ ବାଛିନିଅ, ପରିବେଶକୁ ପରିଷ୍କାର ରଖ, ଗଛ ଲଗାଅ ଜୀବନ ବଞ୍ଚାଅ, ଏମିତି କିଛି ନାରା ଦେଇ ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ଆମେ ଗୋପାପୁର ଏବଂ ତାଳକୃଣିଆର ରାସ୍ତା ମଝାମଝିରେ ଆମେ ଦେଖିବାକୁ ପାଇଥିଲୁ କିଛି ଛାତ୍ରଛାତ୍ରୀମାନେ ନାରା ଦଉଛନ୍ତି ଏବଂ ଆୱାରନେସ୍ କରୁଛନ୍ତି, ତା ସହିତ ବୃକ୍ଷରୋପଣ କରୁଥିବାର ଦେଖିବାକୁ ମିଳିଥିଲା। ତ ଏଇ ଅବସ୍ଥାରେ ଆମେ ସେଇ ଛାତ୍ରଛାତ୍ରୀ ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯୋଉ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନବା। ଆଜ୍ଞା, ଏଇ ଯୋଉ ଆପଣ ନାରାବାଜି କରୁଛନ୍ତି ଆର କଣ ଉଦ୍ଦେଶ୍ୟ? ଆଜି ଆପଣ ଜାଣିଛନ୍ତି June 5 is special for the World Environment Day. ପ୍ରଥମତଃ 1972 ମସିହାରେ ଆଜିକାର ଦିନକୁ ବିଶ୍ୱ ପରିବେଶ ଦିବସ ଭାବରେ ପାଳନ କରିବାର ନିଷ୍ପତ୍ତି ନିଆଯାଇଥିଲା। ଏହାକୁ ପ୍ରଥମ ଥର ପାଇଁ 1973 ମସିହା ଜୁନ 5ରେ ଏହାକୁ ସାରା ବିଶ୍ୱରେ ଆନ୍ତର୍ଜାତିକରେ ବିଶ୍ୱ ଜୁନ 5ଟିକୁ ବିଶ୍ୱ ପରିବେଶ ଦିବସ ଭାବରେ ପାଳନ କରାଯାଉଛି। ତେଣୁ ଆଜି ମୋର ଯେଉଁ ମୋ ଶକୁନ୍ତଳା ଟ୍ୟୁଟୋରିଆଲ ଛାତ୍ରଛାତ୍ରୀ ଆଜି ଏଇ ଦିବସଟିକୁ ସ୍ମରଣୀୟ କରିବା ପାଇଁ ଆଜି ଗଛ ଲଗାଇବା ଏବଂ ଲୋକମାନଙ୍କୁ ଏ ବିଶ୍ୱ ପରିବେଶକୁ କିପରି ଭାବରେ ସଫାସୁତୁରା ରଖିବା ସହିତ ଆଜିକାଲି ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି ତାକୁ କିପରି ରୋକା ଯାଇପାରିବ, ଏହାର ଲୋକମାନଙ୍କ ପ୍ରତି ସତର୍କତା କରିବା ପାଇଁ ଆଜି ଆମ ମାନଙ୍କ ତରଫରୁ ରାସ୍ତା କରରେ, ରାସ୍ତା ପାର୍ଶ୍ୱରେ ଆମ ନାରା ଲଗାଇବା ସହିତ ବିଭିନ୍ନ ପଥପ୍ରାନ୍ତ ପାର୍ଶ୍ୱରେ, ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ, ଥାନା ପରିସରରେ ଗଛ ଲଗାଇବା, ବୃକ୍ଷରୋପଣ ଲଗାଇବାର କାର୍ଯ୍ୟକ୍ରମ ରହିଅଛି। ପରିବେଶ ଯୋଉ ପ୍ରକାର ପ୍ରଦୂଷିତ ହଉଛି, ଆପଣ ଏଇ କଣ କଣ? ଆପଣ ଜାଣିଥିବେ ପରିବେଶ ପ୍ରଦୂଷିତ ହବାର ବିଭିନ୍ନ ପ୍ରକାରର କାରଣ ରହିଛି। ପ୍ରଥମତଃ ହଉଛି ଯୋଉ କଟିଂ ଅଫ ଟ୍ରିଜ। ଆଜି ମାନେ ଲୋକମାନଙ୍କର ସୁବିଧା ସୁଯୋଗ ପାଇଁ ଆଜି ଯୋଉ ଗଛ ଗୁଡିକୁ ଅସଂଖ୍ୟ ପରିମାଣରେ କାଟୁଛନ୍ତି। ଯଦିଓ ଭାରତ ସରକାର ନୁହେଁ, ବିଶ୍ୱ ଆନ୍ତର୍ଜାତିକ ସରକାର ମଧ୍ୟ ବହୁତ ପ୍ରକାର ପଦକ୍ଷେପ ନେଇଛନ୍ତି, କିନ୍ତୁ ଏହା ସଫଳ ରୂପାୟନ ହେଇପାରୁନାହିଁ। କାହିଁକି ନା ଯେତେ ପର୍ଯ୍ୟନ୍ତ ଆମେ ମାନବ ଜଗତ, ଆମ ମନୁଷ୍ୟ ଜଗତ ଏହାକୁ ସଠିକ ଭାବରେ ଦାୟିତ୍ୱ ତୁଲାଇ ନ ପାରିବା, ନିଜର ବ୍ୟକ୍ତିଗତ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ନ ରହି ସମାଜର ସ୍ୱାର୍ଥକୁ ହିତକୁ ଲକ୍ଷ୍ୟ ନ କରିବା, ସେତେ ପର୍ଯ୍ୟନ୍ତ ସରକାର ପଦକ୍ଷେପ ନିଅନ୍ତୁ, ଆମେ ପଦକ୍ଷେପ ନେବୁ, ଯେକୌଣସି ପଦକ୍ଷେପ ନେଉଥିଲା କାହିଁକି। ସେଇଥିପାଇଁ ଆଜି ଆମ ଟ୍ୟୁଟୋରିଆଲ ତରଫରୁ ଏ ଜୁନ 5ରେ ସକାଳ 7ଟାରୁ ପ୍ରଭାତ ଫେରି ଆରମ୍ଭ କରି ଗୋପାଳପୁର ଛକରୁ ଆରମ୍ଭ କରି କୁରୁଣିଆ ରଥପଡ଼ିଆ ପର୍ଯ୍ୟନ୍ତ ଆଉ ପଥପ୍ରାନ୍ତ କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ଅବସ୍ଥିତ ଥିବା ଗୁଣ୍ଡିଚା ମନ୍ଦିର ପାର୍ଶ୍ୱରେ ବୃକ୍ଷରୋପଣ ଏବଂ ତାପରେ ପୁଣି ଫେରି କରି ପୁଣି ଗୋପାଳପୁର ଥାନାରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଅଛି। ଏଇ ପିଲାମାନେ କୋଉ କ୍ଲାସ ପିଲା ଏବଂ ଏ ପିଲା ହଉଛନ୍ତି ଆମ ଶକୁନ୍ତଳା ଟ୍ୟୁଟୋରିଆଲର, ଯେଉଁ ଟ୍ୟୁଟୋରିଆଲ କି ସାଧାରଣତଃ ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକରେ ଗୋପାଳପୁର କଲେଜ ଆଗରେ ଅବସ୍ଥିତ। ଯେ ପାଖାପାଖି 2016 ମସିହାରେ ଅନୁଷ୍ଠାନଟି ତିଆରି ହୋଇଥିଲା। 7 ଜଣ ଟ୍ୟୁଟୋରିଆଲକୁ ନେଇ ଗଢି ଉଠିଥିବା ଏହି ଅନୁଷ୍ଠାନଟି ଆଜି ଏକ ଏଇ ଲୋକାଲ ଅଞ୍ଚଳରେ, ରୁରାଲ ଏରିଆରେ ଏକ ମଣିଷ ଗଢା କାରଖାନା ଉପରେ ପରିଗଣିତ ହେଇଛି। ଏ ଟ୍ୟୁଟୋରିଆଲ ଅର୍ଥ ନୁହେଁ ଯେ ଖାଲି ଡାକ୍ତର ତିଆରି କରିବା, ଇଞ୍ଜିନିୟର ତିଆରି କରିବା, କେତେକ ସମାଜସେବୀ ମଧ୍ୟ ତିଆରି କରିବା, ଭଲ ମଣିଷ ତିଆରି କରିବା, ଯେଉଁ ଭଲ ମଣିଷକୁ ନେଇ ଏକ ଭଲ ସମାଜ ତିଆରି କରାଯାଇପାରିବ ଏବଂ ସେଇ ଭଲ ପିଲା ଛାତ୍ରଛାତ୍ରୀ ମାନେ ସମାଜକୁ ଏକ ଭଲ ବାର୍ତ୍ତା ଦେବେ, ଯାହାଦ୍ୱାରା ଆମ ପରିବେଶ ସୁସ୍ଥ ରହିବା ନିହାତି ଆବଶ୍ୟକତା ଅଟେ। ସୂଚନା ଦଉଥିଲେ ବାସ୍ତବରେ ପରିବେଶକୁ ସୁରକ୍ଷା ରଖିବାର ଆବଶ୍ୟକତା ରହିଛି। ତେଣୁ ପିଲାମାନଙ୍କ ଭିତରେ ଏ ଭାବନା ଭରିଦେବା ପାଇଁ ଆଜି ସେମାନେ ଆୱାରନେସ୍ କରୁଛନ୍ତି ବିଶ୍ୱ ପରିବେଶ ଦିବସ ଅବସରରେ। ଆଭିମୁଖ୍ୟ ହଉଛି ଏଇ ଯୋଉ ବିଶ୍ୱ ଆନ୍ତର୍ଜାତିକ ଦିବସ ବା ପରିବେଶ ଦିବସ, ଏଇ ପରିବେଶ ଦିବସରେ ଲୋକମାନଙ୍କୁ ସଚେତନ କରିବା, କେମିତି ଆମର ପ୍ରଦୂଷଣ କମିବ, ବୃକ୍ଷରୋପଣ ଅଧିକ ହବ, ବୃକ୍ଷ ଛେଦନଟା କମିଯିବ ଏବଂ ଆଉ କଳକାରଖାନା ଯେଉଁ ମାତ୍ରାରେ ଗଢ଼ା ହଉଛି ତାକୁ କେମିତି ପ୍ରଦୂଷଣ ମୁକ୍ତ କରାଯାଇ କଳକାରଖାନା କରାଯାଇ ପାରିବ। ସର୍ବୋପରି ଆମେ ଦେଖିବା ଆମ ପରିବେଶକୁ ସୁସ୍ଥ ସୁନ୍ଦର କେମିତି କରିବା, ସେ ଦିଗରେ ଆମେ ସମସ୍ତେ ସଚେତନ ହବା, ନିଜେ ସଚେତନ ହବା ଏବଂ ଆମର ସମାଜକୁ ସଚେତନ କରିବା। ଏଥିପାଇଁ ଯୁବପିଢ଼ିର ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଯୁବପିଢ଼ି ଯଦି ଏ କ୍ଷେତ୍ରରେ ଅଗ୍ରାଧିକାର ନିଏ ବା ଅଧିକ ଭୂମିକା ଗ୍ରହଣ କରେ, ତାହେଲେ ସମାଜ ନିଶ୍ଚିତ ପରିବର୍ତ୍ତନ ହବ, ଏଥିରେ ସନ୍ଦେହ ନାହିଁ। ତେଣୁ ବିଶ୍ୱ ପରିବେଶ ଦିବସରେ ଆମ ସମସ୍ତେ ଏକଜୁଟ ହୋଇ ବଜ୍ର ଶପଥ ନେବା ଯେ ପୃଥିବୀକୁ ଗ୍ଲୋବାଲ ୱାର୍ମିଂ ରକ୍ଷା କରିବା ଏବଂ ସବୁଜ ସୁନ୍ଦର କରିବା, ଏହା ଆମର ଏକାନ୍ତ କାମ୍ୟ ହେବା ଉଚିତ। ଯାହାକି ଶିକ୍ଷକ ସୂଚନା ଦଉଥିଲେ, ପରିବେଶକୁ ସୁରକ୍ଷା ଦେବାର ସମୟ ଆସିଛି, ସଚେତନ ହେବାର ସମୟ ଆସିଛି। ଜଣେ ଛାତ୍ରୀ ଅଛନ୍ତି, ଆଜ୍ଞା ଆପଣ ନାରାବାଜି ଦଉଛନ୍ତି, ଗଛ ଲଗାଅ ଜୀବନ ବଞ୍ଚାଅ। ଏବଂ ଶକୁନ୍ତଳା ଟ୍ୟୁଟୋରିଆଲର ମୁଁ ଯୁକ୍ତ 2 ବର୍ଷର ଛାତ୍ରୀ ମୁଁ ଅଟେ। ଆଜି ହେଉଛି ଜୁନ 5 ତାରିଖ, ଅର୍ଥାତ୍ ବିଶ୍ୱ ପରିବେଶ ଦିବସ। ଗଛ ଆମେ ଲଗେଇ ପରିବେଶକୁ ସନ୍ତୁଳନ ରକ୍ଷା କରିବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ଗଛ ଅଧିକ କଟା ଯାଉଛି, ତାର ସମସ୍ୟା ସ୍ୱରୂପ ଆମ ଉପରେ ପଡୁଛି, ଏନଭାରମେଣ୍ଟାଲ ଯେତିକି ସବୁ ପ୍ରୋବ୍ଲେମ ହଉଛି ଏବଂ ସେସବୁକୁ ଆମେ ସନ୍ତୁଳନ ରକ୍ଷା କରିବା ପାଇଁ ଆମେ ଏସବୁ ଗଛ ଲଗେଇବା କାର୍ଯ୍ୟକ୍ରମ ଷ୍ଟାର୍ଟ କରୁଛୁ ଏବଂ ସକାଳେ 7ରୁ ଆମେ ପ୍ରଭାତ ଫେରି ଷ୍ଟାର୍ଟ କରୁଛୁ ଏବଂ ବିଭିନ୍ନ ଥାନା ଏବଂ ମନ୍ଦିର ପାଖରେ ଗଛ ରୋପଣ କରୁଛୁ। ଆଜିକା ଦିନରେ ପ୍ରାୟତଃ ଆମର ମାନେ ଗୋଟେ ଲକ୍ଷ୍ୟ ରହିବା ଦରକାର କି ଗଛ ଲଗେଇବା ଦରକାର। ଗଛ ଲଗେଇବା ବଳରେ ବହୁତ ସାରା ଆମକୁ ଉପହାର ମଧ୍ୟ ମିଳୁଛି। ଆମେ ଯଦି ଦେଖିବା, ଏଇ ବର୍ଷ ଟାଟା IPL ଯଦି ଆମେ ଦେଖିବା, ଟାଟା ମଧ୍ୟ ଗୋଟେ ଉପାୟ ପାଞ୍ଚିଥିଲା କି ଯେତେଟା ବଲ୍ ଡଟ୍ ହବ ସେତେଟା ଗଛ ଲଗେଇବା। ରିସେଣ୍ଟଲି ଆମର ହାଇଦ୍ରାବାଦରେ ଯୋଉ ଗୋଟେ ଜଙ୍ଗଲ କ୍ଷୟ ହେଇଥିଲା, ବହୁତ ଆମର କ୍ଷତି ହେଇଛି ତା ଫଳରେ। ତେଣୁ ଯଦି ଆମେ ଗଛ ଲଗେଇବା, ତାହେଲେ ହୁଏତ ଆମର ସେଇ କ୍ଷତିଟା ପୂରଣ ହେଇପାରେ। ତେଣୁ ଆଜିକା ଦିନରେ ପ୍ରତ୍ୟେକଟି ଛାତ୍ରଛାତ୍ରୀ ଆଉ ପ୍ରତ୍ୟେକଟି ନାବାଳକ ସମସ୍ତେ ଗୋଟେ ଲକ୍ଷ୍ୟ ନେବା ଦରକାର କି ଗଛ ଲଗେଇବା ଦରକାର, ପରିବେଶ ସବୁଜ ରଖିବା ଦରକାର। ଅପରିଷ୍କାର ପରିବେଶ ଅନେକ ରୋଗର କାରଣ, ସୁସ୍ଥ ପରିବେଶ ବଞ୍ଚାଇ ଦେଇପାରେ ଜୀବନ। ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ଆମର ଗୋପାଳପୁର ଥିବା ଶକୁନ୍ତଳା ଟ୍ୟୁଟୋରିଆଲ ତରଫରୁ ଯୋଉ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଯୋଉ ଆୱାରନେସ୍ ସଚେତନତା କାର୍ଯ୍ୟକ୍ରମ କରାଯାଉଥିଲା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା, ତାକୁ ସବୁ ମହଲରେ ସ୍ୱାଗତ କରାଯାଉଥିବାର ଦେଖିବାକୁ ମିଳିଛି। ସୁର ବାହାନଗାରୁ ଜୟଦେବ ଆଚାର୍ଯ୍ୟ, କାମୟାବ ଟିଭି।